ଝିଅମାନେ ଯେତେ ପାଠ ପଢ଼ ଏଇ କାମ ହିଁ ନିଶ୍ଚିତ କରିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଦେଖୁ ଦେଖୁ ମୋ ଝିଅକୁ ଏଠି 7 ମାସ ହେଇଗଲାଣି। ଆମ ଓଡ଼ିଆ ଘରର ପରମ୍ପରା ଅନୁଯାୟୀ 7 ମାସରେ ଛୁଆଙ୍କୁ କ୍ଷୀରି ଚଟାଯାଏ। ସେଥିପାଇଁ ବୋଉ ଆମର ଏଠି କ୍ଷୀରି ତିଆରି କରୁଥିଲେ ଆଉ ମୁଁ ତାଙ୍କୁ ଟିକେ ସାହାଯ୍ୟ କରିଦେଇଥିଲି। ତା କ୍ଷୀରି ହେଇଗଲା ପରେ ବୋଉ ଏଇଠି ଆମର ଘରର ଦେବାଦେବୀଙ୍କୁ ଭୋଗ ଲଗାଇ ଦେଇଥିଲେ। ଭୋଗ ଦେଇ ସାରିଲା ପରେ ସେଇ ଭୋଗରୁ କିଛି ଆଣି ଝିଅକୁ ଖାଇବାକୁ ଦେଇଥିଲେ। ଏ ଦେଖନ୍ତୁ ବୋଉ ଏଠି କେମିତି ଝିଅକୁ ଖୋଇ ଦେଉଛନ୍ତି ଆଉ ସିଏ କେମିତି ଖାଇବ ବୋଲି ପୁରା ଖୁସି ହେଇକି ହାତକୁ ଟାଣୁଥିଲା ବୋଉଙ୍କର। ବୋଉ ଏଠି ତାକୁ କ୍ଷୀରି ଫାଷ୍ଟ ଖୋଇଦେଲେ। ତାପରେ ଦେଖନ୍ତୁ ତା ସାଙ୍ଗ ସଖୀ ଆଉ ଦୁଃଖୀ ଏଠି ବସିଛନ୍ତି କ୍ଷୀରି ଖାଇବେ ବୋଲି। ତାପରେ ବାପା ବି ଝିଅକୁ ଟିକେ କ୍ଷୀରି ଖୋଇଦେଲେ। ଯେହେତୁ ତା ବାପା ନଥିଲେ, ଅଫିସ୍ ଯାଇଥିଲେ, ସେ ଖୋଇଦେଇ ପାରିଲେନି। ଆଉ ମୁଁ ଲାଷ୍ଟକୁ ଟିକେ କ୍ଷୀରି ଖୋଇଦେଲି। କ୍ଷୀରି ଖାଇସାରିଲା ପରେ ସିଏ ବି ଟିକେ ଖୁସି ହେଇଗଲା। ଆଉ ତା ବାପାଙ୍କୁ କିନ୍ତୁ ବହୁତ ମିସ୍ କରୁଥିଲା। आज के लिए इतनी, फिर मिलेगी कल की। नमस्कार, जय जगन्नाथ, लव यू ऑल।